ହ୍ୟାଲୋ ଷ୍ଟୁଡେଣ୍ଟ, ଜୟ ଜଗନ୍ନାଥ। ଆମେ ପ୍ରିଭିୟସ୍ କ୍ଲାସ୍ରେ କ'ଣ ପଢ଼ିଥିଲେ ନା ଶବ୍ଦର ପ୍ରକାରଭେଦ ପଢ଼ିଥିଲେ। ଆମେ ଖାଲି ଓଭରାଲି ଜାଣିଥିଲେ ଶବ୍ଦ କ'ଣ ଚାରି ଭାଗରେ ବିଭକ୍ତ। ଗୋଟେ ହେଉଛି ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ଆଜି ଆମେ ଏଇ ଚାରୋଟି ବିଭାଗର ପୁରା ଏକ୍ସପ୍ଲେନ୍ କରିବା, ତା ବିଷୟରେ ସବୁ ଜିନିଷ ଜାଣିବା, କେଉଁ କେଉଁ ଶବ୍ଦ ଅଛି, କେଉଁ କେଉଁ ଶବ୍ଦ ଆମ ଓଡ଼ିଆ ଶବ୍ଦରେ ମିଶିଛି, ତା ବିଷୟରେ ଆମେ କ'ଣ ପଢ଼ିବା। ତତ୍ସମ। ତତ୍ସମ ମାନେ କ'ଣ ନା ତତ୍ ସମ, ଏଇ ଦୁଇଟା ଶବ୍ଦର ମିଶ୍ରଣରେ ତତ୍ସମ ହେଇଛି ବା ତତ୍ସମ ହେଇଛି। କ'ଣ? ତତ୍ ମାନେ କ'ଣ? ତାହା। ସମ ମାନେ ସମାନ। ତତ୍ସମ, ତାହା ସହିତ ସମାନ। କାହା ସହିତ ସମାନ? କାହିଁକି ନା ଆମେ ଆଗରୁ ଜାଣିଯିବା, ମୁଁ ଆଗରୁ କହିଛି, ଆମ ଦେଶରେ ଯେତେ ବି ଭାଷା ପ୍ରଚଳିତ ହେଉଛି, ସବୁ ଭାଷା ସଂସ୍କୃତ ଭାଷାରୁ ଉତ୍ପନ୍ନ ହୋଇଛି। ଆମ ଓଡ଼ିଆ ଭାଷା ମଧ୍ୟ କ'ଣ ସଂସ୍କୃତ ଭାଷାରୁ ଉତ୍ପନ୍ନ ହୋଇଛି। ଏଇ ତତ୍ସମ, ତାହା ସହିତ ସମାନ। କାହା ସହିତ ସମାନ ନା ସଂସ୍କୃତ ଭାଷା ସହିତ ସମାନ। ଏଇ ଯେଉଁ ସଂସ୍କୃତ ଭାଷା ସହିତ ସମାନ, ଆମ ଓଡ଼ିଆ ଭାଷାରେ ଯେଉଁ ଶବ୍ଦ ଗୁଡ଼ାକ ରହିଲା, ସେ ବି ମଧ୍ୟ ସଂସ୍କୃତ ଶବ୍ଦ ସହିତ ସମାନ ଅଛି। କ'ଣ କ'ଣ ନା ନଦୀ, ଆକାଶ, ଅଙ୍କ ଇତ୍ୟାଦି। ଏଇସବୁ ଜିନିଷ ଯାହା ଆମ ଓଡ଼ିଆ ଭାଷାର ଶବ୍ଦ, ଓଡ଼ିଆ ଶବ୍ଦରେ ଯାହା ଅଛି, ସଂସ୍କୃତ ଶବ୍ଦରେ ମଧ୍ୟ ସେଇଆ ଅଛି। ସେଥିପାଇଁ ୟାର ନା ହେଲା କ'ଣ? ତତ୍ସମ। ମାନେ ଏଇ ଏଇ ଶବ୍ଦ ଗୁଡ଼ାକ କ'ଣ ତାହା ସହିତ ସମାନ ଅଛି। କାହା ସହିତ ସମାନ ଅଛି ନା ସଂସ୍କୃତ ଶବ୍ଦ ସହିତ କ'ଣ ସମାନ ଅଛି। ତାପରେ ପଢ଼ିବା ତଦ୍ଭବ। ତଦ୍ଭବ ମଧ୍ୟ ସେଇ ଦୁଇଟା ୱାର୍ଡ। ତଦ୍ଭବ, ତଦ୍ ମାନେ କ'ଣ? ତହିଁ। ଭବ ମାନେ ଜାତ। ତହିଁରୁ ଜାତ। ତହିଁରୁ ଜାତ ମାନେ କେଉଁଠୁ ଜାତ ନା ଆମ ସଂସ୍କୃତ ଭାଷାରୁ ଜାତ। ସଂସ୍କୃତ ଭାଷାରୁ ଯଦି ଜାତ ହେଲା, ଯେତେବେଳେ ସଂସ୍କୃତ ଶବ୍ଦକୁ ଆମେ ଯିବା, ସଂସ୍କୃତ ଶବ୍ଦକୁ ଯିବା, ସଂସ୍କୃତ ଶବ୍ଦରେ କ'ଣ ରହିଲା ନା ନଦୀ ରହିଲା। ନଦୀରୁ କ'ଣ ସୃଷ୍ଟି ହେଇଛି ନା ନଈ ସୃଷ୍ଟି ହେଇଛି। ଆମେ ନଈ କହୁନେ ଓଡ଼ିଆ ଶବ୍ଦରେ ବା ଆମେ ଯେତେବେଳେ ଆମେ ୟୁଜ୍ କରୁଛେ, ଆମ ଭାଷା ଯେତେବେଳେ ଆମେ କହୁଛେ, ଏ ନଈରେ ବଢ଼ି ଆସିଲାଣି ବା ବର୍ତ୍ତମାନ ଚାଲିଛି, ବନ୍ୟା ଆସିଲାଣି, ନଈରେ ବନ୍ୟା ଆସିଲାଣି, ଏ ନଈରେ ପାଣି ଆସିଲାଣି, ଚାଲ ଆମେ କ'ଣ ସତର୍କ ରହିବା। ହଁ ନା ନାଇଁ? ସମସ୍ତେ ସତର୍କ ରୁହ, କାହିଁକିନା ଯେଉଁ ଭଳିଆ ବର୍ଷା ହେଉଛି, କ'ଣ ବନ୍ୟା ତ ସୁନିଶ୍ଚିତ ହେବ। ସେଥିପାଇଁ ସମସ୍ତେ ସତର୍କ ରହିବା ଆବଶ୍ୟକ। ଠିକ୍ ସେଇଭଳି ଗାଭୀ। ଗାଭୀ ହେଉଛି କ'ଣ? ସଂସ୍କୃତ ଶବ୍ଦ। ସଂସ୍କୃତ ଶବ୍ଦରୁ କ'ଣ ରହିଲା ନା ଗାଈ ସୃଷ୍ଟି ହେଲା। କ'ଣ ଓଡ଼ିଆ ଶବ୍ଦ କ'ଣ? ଗାଈ। ଗାଭୀରୁ ଗାଈ। ଠିକ୍ ସେଭଳି ହସ୍ତି। ହସ୍ତିରୁ, ହସ୍ତି ହେଉଛି କ'ଣ? ସଂସ୍କୃତ ଶବ୍ଦ। ସଂସ୍କୃତ ଶବ୍ଦରୁ କ'ଣ ସୃଷ୍ଟି ହେଲା ନା ହାତୀ ସୃଷ୍ଟି ହେଲା। ଆମେ ଏଇସବୁ ଜିନିଷ ଆମେ ଓଡ଼ିଆ ଶବ୍ଦରେ ୟୁଜ୍ କରୁଛେ। କେଉଁଠୁ ସୃଷ୍ଟି ହେଲା ନା ସଂସ୍କୃତ ଶବ୍ଦରୁ ବା ସଂସ୍କୃତ ଭାଷାରୁ କ'ଣ ଆମ ଓଡ଼ିଆ ଭାଷା ସୃଷ୍ଟି ହେବା, ଆମ ଏଇ ସବୁ ଶବ୍ଦ ଗୁଡ଼ାକ ସୃଷ୍ଟି ହେଲା। ସେଥିପାଇଁ ତାର ନାଁ ଦେଇଛେ ଆମେ କ'ଣ? ତଦ୍ଭବ। ତାପରେ ଦେଶଜ। ଦେଶଜ କ'ଣ ନା ଆମ ଲୋକାଲ ଭାଷା। ଆମ ଲୋକାଲ ଭାଷା କ'ଣ? ସିଏ ବି ମଧ୍ୟ କ'ଣ ଆମର ତିନି ଭାଗରେ ବିଭକ୍ତ ହେଇଛି। କ'ଣ ନା ଆଦିବାସୀ ଭାଷା, ଦ୍ରାବିଡ଼ ଭାଷା, ଆଉ ଗୋଟେ ହେଉଛି ଓଡ଼ିଆ ଜନସାଧାରଣଙ୍କ ମୁଖରୁ ଉଦ୍ଭବ ଭାଷା ବା ସୃଷ୍ଟି ହେଇଛି, ଆମ ମୁଖରୁ ସୃଷ୍ଟି ହେଇଛି। କ'ଣ ଆଦିବାସୀ ଭାଷା? ଯେଉଁ ଆମ ଓଡ଼ିଶାରେ ଆଦିବାସୀ ଲୋକମାନେ ବସବାସ କରୁଛନ୍ତି, ତାଙ୍କ ମୁହଁରୁ ଯେଉଁ ଭାଷା, ସେମାନେ ଯେଉଁ ୱାର୍ଡ଼ ଗୁଡ଼ା ସବୁ ୟୁଜ୍ କରୁଛନ୍ତି, ଯେଉଁ ଶବ୍ଦ ଗୁଡ଼ାକ ୟୁଜ୍ କରୁଛନ୍ତି, ସେଗୁଡ଼ା କ'ଣ କ'ଣ ନା ଅଟେଇ, ଅରମା ଇତ୍ୟାଦି ଶବ୍ଦ କ'ଣ ୟୁଜ୍ କରୁଛନ୍ତି। ଠିକ୍ ସେଭଳି ଦ୍ରାବିଡ଼ ଭାଷା। ଦ୍ରାବିଡ଼ ଭାଷା କ'ଣ ନା ଅଡ଼ା, ଆରିସା ଇତ୍ୟାଦି। ଏଗୁଡ଼ା ହେଉଛି କ'ଣ? ଦ୍ରାବିଡ଼ ଭାଷାର ଶବ୍ଦ ଗୁଡ଼ା। ତାପରେ ଓଡ଼ିଆ ଜନସାଧାରଣଙ୍କ ମୁଖରୁ ଉଦ୍ଭବ ଭାଷା ବା ସୃଷ୍ଟି ହେଇଛି କ'ଣ ନା ଢିଙ୍କି। ଢିଙ୍କି ଦେଖିଛ? ଢିଙ୍କି କେବେ ଦେଖିନଥିବ, କାହିଁକିନା ତମେ କ'ଣ ଆଧୁନିକ ଯୁଗର ଛୁଆ ହେଲା। ତାପରେ ଅଖାଡ଼ୁଆ। ଅଖାଡ଼ୁଆଟା କିରେ? ଠେକରା। ଠେକରା, ଆମେ ଠେକରା ମାରୁଛେ ନା ନାଇଁ? ଏଇସବୁ ଜିନିଷ କ'ଣ ଆମେ ୟୁଜ୍ କରୁଛେ କେଉଁଥିରେ? ଆମ ଦେଶଜ ଶବ୍ଦ ଗୁଡ଼ାକରେ। ସେଥିପାଇଁ କ'ଣ କ'ଣ ହେଲା ନା ତିନି ଭାଗରେ ବିଭକ୍ତ। ଗୋଟେ ହେଉଛି ଆଦିବାସୀ ଭାଷା, ଆଉ ଗୋଟେ ହେଉଛି ଦ୍ରାବିଡ଼ ଭାଷା, ଆଉ ଗୋଟେ ହେଉଛି କ'ଣ? ଓଡ଼ିଆ ଜନସାଧାରଣ ମୁଖରୁ ଉଦ୍ଭବ ଭାଷା। ଏବେ ତାପରେ ପଢ଼ିବା ବୈଦେଶିକ ଭାଷା ବା ବୈଦେଶିକ ଶବ୍ଦ କ'ଣ। ବୈଦେଶିକ ଶବ୍ଦ ହେଉଛି ନା ଯେତେବେଳେ ଆମ ଦେଶକୁ କ'ଣ ବହୁତ ଦେଶ ଆମକୁ କ'ଣ ଶାସନ କରିବା ପାଇଁ ଆସିଛନ୍ତି ବା ଶାସନ କରିଛନ୍ତି, ସେତେବେଳେ ତାଙ୍କର କିଛି ଶବ୍ଦ ଆମ ଶବ୍ଦରେ ମଧ୍ୟ କ'ଣ ଛାଡ଼ି ଦେଇକି ଯାଇଛନ୍ତି। ଯେତେବେଳେ ପର୍ତ୍ତୁଗିଜ ମାନେ ଆସିଥିଲେ, ଆମେ ଗିର୍ଜା, ପାଦ୍ରୀ ଏଗୁଡ଼ା ସବୁ କ'ଣ ୟୁଜ୍ କରୁଛେ ବା ତାଙ୍କର ସେଇ ସବୁ ୱାର୍ଡ଼ ଗୁଡ଼ା କ'ଣ ଆମ ଓଡ଼ିଆ ଶବ୍ଦରେ ଆମେ ୟୁଜ୍ କରୁଛେ। ତାପରେ କ'ଣ ଜାବନିକ। ଜାବନିକ ଯେତେବେଳେ ଆସିଥିଲେ, ଅକଲ, ଅଦାଲତ ଏଇସବୁ ଜିନିଷ କ'ଣ ଆମେ ଓଡ଼ିଆ ଭାଷାରେ ଛାଡ଼ିକି ଯାଇଛନ୍ତି। ସେଇଟା ମଧ୍ୟ କ'ଣ ଆମେ ଓଡ଼ିଆ ଭାଷାରେ ଆମେ ବି ସେଇଆ ୟୁଜ୍ କରୁଛେ। ତାପରେ ପାରସିକ। ପାରସିକ ମାନେ ଯେତେବେଳେ ଆସିଥିଲେ, ଅଙ୍ଗୁର, ଅବକାରୀ, ଅବକାରୀ ବିଭାଗ ଯେଉଁଟା ଆମେ କହୁଛେ, କ'ଣ ସେଇ ସବୁ ଜିନିଷ ଆମେ ବ୍ୟବହାର କରୁଛେ ଆମ ଓଡ଼ିଆ ଭାଷାରେ ବା ଆମ ଓଡ଼ିଆ ଶବ୍ଦରେ କ'ଣ ଆମେ ବ୍ୟବହାର କରୁଛେ। ତାର ତୁର୍କୀ ମାନେ ଯେତେବେଳେ ଆସିଥିଲେ, କଇଁଚି, କୁଲି, ଏଇସବୁ ଜିନିଷ କ'ଣ ଶବ୍ଦ ଗୁଡ଼ା କ'ଣ ଆମ ଓଡ଼ିଆ ଭାଷାରେ ଛାଡ଼ିକି ଯାଇଛନ୍ତି। ଯେତେବେଳେ ଇଂରେଜ ମାନେ ଆସିଥିଲେ, ଚେୟାର, ଟେବୁଲ, ଏଇସବୁ ଜିନିଷ କ'ଣ ଛାଡ଼ିକି ଯାଇଛନ୍ତି। ପେନ୍, ଏଗୁଡ଼ା ସବୁ ଜିନିଷ କ'ଣ ଛାଡ଼ିକି ଯାଇଛନ୍ତି କେଉଁଥିରେ ନା ଆମ ଓଡ଼ିଆ ଭାଷାରେ। ବା ସେଇଠି ଆମ ଓଡ଼ିଆ ଭାଷାର ଯେଉଁ ଶବ୍ଦ ଭଣ୍ଡାର ଅଛି, ଏଇ ଯେଉଁ ଶବ୍ଦ ଭଣ୍ଡାର କ'ଣ କ'ଣ ଓଭରାଲି ଆମେ ଜାଣିଲେ ନା ଚାରି ଭାଗରେ ବିଭକ୍ତ। କ'ଣ କ'ଣ ନା ତତ୍ସମ, ତଦ୍ଭବ, ଦେଶଜ ଏବଂ ବୈଦେଶିକ। ତତ୍ସମ ଜାଣିଲେ କ'ଣ ନା ତାହା ସହିତ ସମାନ। କାହା ସହିତ ସମାନ ନା ସଂସ୍କୃତ ଭାଷା ସହିତ ସମାନ। ସଂସ୍କୃତ ଭାଷାର ଶବ୍ଦରେ ଯାହା ଅଛି, ଆମ ଓଡ଼ିଆ ଭାଷା ଶବ୍ଦରେ ମଧ୍ୟ ସେଇଆ ଆମେ ବ୍ୟବହାର କରୁଛେ। ତଦ୍ଭବ, ତଦ୍ଭବ ମାନେ ତହିଁରୁ ଜାତ। କେଉଁଠୁ ଜାତ ସୃଷ୍ଟି ହେଲା ନା ସଂସ୍କୃତ ଭାଷାରୁ ସୃଷ୍ଟି ହେଲା। କ'ଣ ସୃଷ୍ଟି ହେଲା? ଆମେ ଯେତେବେଳେ ନଦୀ ୟୁଜ୍ କରୁଛେ, କେଉଁଠୁ ସଂସ୍କୃତ ଶବ୍ଦ ନଦୀ ୟୁଜ୍ କରୁଛେ, ନଦୀରୁ ନଈ ସୃଷ୍ଟି ହେଲା। ତାର ଗାଭୀରୁ ଗାଈ ସୃଷ୍ଟି ହେଲା। କ'ଣ ହସ୍ତିରୁ ହାତୀ ଆମେ ୟୁଜ୍ କରୁଛେ, ବ୍ୟବହାର କରୁଛେ। ତାର ଦେଶଜ, ଦେଶଜ କ'ଣ ଆସିଲା ନା ଦେଶଜ ତିନି ଭାଗରେ ବିଭକ୍ତ। ଗୋଟେ ହେଉଛି ଆଦିବାସୀ ଭାଷା, ଆଉ ଗୋଟେ ହେଉଛି ଦ୍ରାବିଡ଼ ଭାଷା, ଆଉ ଗୋଟେ ହେଉଛି କ'ଣ ଓଡ଼ିଆ ଜନସାଧାରଣ ମୁଖରୁ ଉଦ୍ଭବ ଭାଷା। ତାପରେ ବୈଦେଶିକ ଭାଷା। ବୈଦେଶିକ ଭାଷା ତ ଆମେ ଜାଣିଲେ, ଯେତେବେଳେ ଆମେ କ'ଣ ବହୁତ ଦେଶ ଆମକୁ ଶାସନ କରିବାକୁ ଆସିଛନ୍ତି, ତାଙ୍କର କିଛି ଶବ୍ଦ ଆମ ଓଡ଼ିଆ ଭାଷାରେ ଛାଡ଼ିକି ଯାଇଛନ୍ତି। କ'ଣ ଆମେ ସେଥିପାଇଁ ସେଇ ଶବ୍ଦ ଗୁଡ଼ାକ ଆମେ କ'ଣ ଆମ ଓଡ଼ିଆ ଭାଷାର ଶବ୍ଦରେ ଆମେ ବ୍ୟବହାର କରୁଛେ ବା ଆମ ଡେ ଟୁ ଡେ ଲାଇଫ୍ରେ ଆମେ କ'ଣ ତାକୁ ବ୍ୟବହାର କରୁଛେ। ବୁଝିପାରିଲ? ଆଜି ଆମେ ପଢ଼ିଲେ କ'ଣ ନା ତତ୍ସ ଯେଉଁ ଆମର ଶବ୍ଦର ପ୍ରକାରଭେଦ, ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ମୁଁ ମୋତେ ଲାଗୁଛି, ଯାହା ଆଶା କରୁଛି ମୁଁ, ସମସ୍ତେ ବୁଝିପାରିଥିବ। କମେଣ୍ଟ ମାଧ୍ୟମରେ ଜଣେଇବ ଏବଂ ଭିଡ଼ିଓଟାକୁ ବହୁତ ମାତ୍ରାରେ ସେୟାର ମଧ୍ୟ କରିବ, କାହିଁକିନା ପିଲା ଜାଣିପାରୁନାହାନ୍ତି, ଗ୍ରାମାର ଜାଣିପାରୁନାହାନ୍ତି, ଓଡ଼ିଆ ଗ୍ରାମାର ଜାଣିପାରୁ। କାହିଁକିନା ଓଡ଼ିଆ ଗ୍ରାମାର ନ ଜାଣିଲେ ତୁମ 10ମ ଶ୍ରେଣୀରେ ବା ତୁମ ଫ୍ୟୁଚରରେ ବହୁତ କ'ଣ ଅସୁବିଧାର ମଧ୍ୟ ସମ୍ମୁଖୀନ ହେବ, କାହିଁକିନା ଏଇଟା ହେଉଛି ବେସିକ୍। ବେସିକ୍ଟା ଯଦି ଆମେ ନ ଜାଣିବା, ତାହେଲେ ଆମେ କିଛି ବି ଜାଣିପାରିବା ନାହିଁ। ପିଲା ବି ମୋତେ କମ୍ପ୍ଲେନ୍ କରୁଛନ୍ତି ବା ସରି, କମ୍ପ୍ଲେନ୍ କରୁନାହାନ୍ତି, ପିଲା ମୋତେ କହୁଛନ୍ତି, "ସାର୍, ମୁଁ ଗ୍ରାମାର ବୁଝିପାରୁନି, କାହିଁକିନା ମୁଁ ଅଷ୍ଟମ ନବମ ପଢ଼ିନି ଗ୍ରାମାର।" ମୁଁ ସେଥିପାଇଁ ମୁଁ ଚାପ୍ଟର ୱାଇଜ୍ ପୁରା ଫୁଲ୍ କନସେପ୍ଟରେ ଭିଡ଼ିଓ କରୁଛି, ପୁରା ଚାପ୍ଟର ୱାଇଜ୍ ପକାଉଛି। ତମେ ଏଇ ଭିଡ଼ିଓଟାକୁ ବହୁତ ମାତ୍ରାରେ ସେୟାର କର ତୁମ ସାଙ୍ଗମାନଙ୍କୁ ଏବଂ ଲାଇକ୍ କର ଏବଂ କମେଣ୍ଟ ମାଧ୍ୟମରେ ଜଣାଅ ଭିଡ଼ିଓଟା କେମିତି ଲାଗୁଛି ଆଉ କେଉଁ ଭିଡ଼ିଓ ମୁଁ କରିବି, ଗ୍ରାମାର କେଉଁ ଚାପ୍ଟର କରିବି, ସେଇଟା ମୋତେ କ'ଣ କମେଣ୍ଟ ମାଧ୍ୟମରେ ଜଣାଅ। ରହୁଛି, ଜୟ ଜଗନ୍ନାଥ, ଜୟ ମା କଟକ ଚଣ୍ଡୀ।